ସୁନ୍ଦର କନିକା। ଏହାକୁ ଭାରତର ଆମାଜନ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। 150 କିଲୋମିଟର ଏରିଆର ଏହି ମ୍ୟାନ୍ଗ୍ରୋଭ୍ ଜଙ୍ଗଲଟି ବ୍ରାହ୍ମଣୀ ଓ ବୈତରଣୀ ନଦୀର ତ୍ରିକୋଣଭୂମି ଉପରେ ଅବସ୍ଥିତ। ନଦୀର ଦୁଇ ପାର୍ଶ୍ୱରେ ରହସ୍ୟମୟ ଜଙ୍ଗଲ। ଡଙ୍ଗାରେ ଅତି ନିକଟରେ ବେଖିଆଲି ଭାବେ ବୁଲୁଥିବା ବିଶାଳ କୁମ୍ଭୀର କିମ୍ବା ନଦୀ ପାର୍ଶ୍ୱରେ ସବୁ ଭୟକୁ ବେଖାତିର କରି ବୁଲୁଥିବା ହରିଣମାନଙ୍କୁ ଅତି ନିକଟରୁ ଦେଖିବାର ଅନୁଭୂତି ଖୁବ୍ ନିଆରା। ଗୋଟିଏ ପାର୍ଶ୍ୱରେ ବଙ୍ଗୋପସାଗରର ବିଶାଳତା ତ ଅନ୍ୟ ପାର୍ଶ୍ୱରେ ଅନେକ ନଦୀମାନଙ୍କର ସମୁଦ୍ରରେ ମିଶିବାର ପ୍ରତିଯୋଗିତା। ତାହାରି ଭିତରେ ଲକ୍ଷ ଲକ୍ଷ ପ୍ରଜାତିର ପ୍ରାଣୀଙ୍କର ବାସସ୍ଥଳୀ ହେଉଛି ଏହି ଭିତରକନିକା ଅଭୟାରଣ୍ୟ। ମୁଖ୍ୟତଃ କୁମ୍ଭୀର ପାଇଁ ପ୍ରସିଦ୍ଧ ଭିତରକନିକାରେ ରୁହନ୍ତି ଅନେକ ପ୍ରଜାତିର ହରିଣ, ସାପ, ବିଲୁଆ ଇତ୍ୟାଦି। ଏଠାରେ ଆପଣ ଦେଖିପାରିବେ ନାଗ, ଅଜଗର ଏବଂ ଅନ୍ୟାନ୍ୟ ସାପଗୁଡ଼ିକୁ। ଏଠାରେ 62 ପ୍ରକାରରୁ ଅଧିକ ପ୍ରଜାତିର ମ୍ୟାନ୍ଗ୍ରୋଭ୍ ଗଛ ଦେଖିବାକୁ ମିଳେ। ଭିତରକନିକାର ଅନ୍ୟତମ ଆକର୍ଷଣ ହେଉଛି ଏଠାକୁ ଆସୁଥିବା ଦେଶ ବିଦେଶର ଅନେକ ପକ୍ଷୀ। ଏଠାରେ 200 ଅଧିକ ପ୍ରକାରର ଦେଶୀ ଓ ବିଦେଶୀ ପକ୍ଷୀ ଦେଖିବାକୁ ମିଳନ୍ତି। ଏଠାରେ ରହିଛି 11,000 ଅଧିକ ପକ୍ଷୀ। ଆପଣ ଯଦି ଓଡ଼ିଶା ବାହାରରୁ ଓଡ଼ିଶାକୁ ଆସୁଛନ୍ତି ତେବେ ଫ୍ଲାଇଟ୍ ଯୋଗେ ଆପଣ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରକୁ ଆସିପାରିବେ, ନଚେତ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆସିପାରିବେ। ଆଉ ଗୋଟେ ରେଲୱେ ଷ୍ଟେସନ ହେଉଛି ଆପଣଙ୍କର କଟକ ରେଲୱେ ଷ୍ଟେସନ, ଆପଣ ଡାଇରେକ୍ଟଲି କଟକ ରେଲୱେ ଷ୍ଟେସନକୁ ଆସିପାରିବେ। କଟକ ଏବଂ ଭୁବନେଶ୍ୱରରୁ ଆପଣଙ୍କୁ ବସ୍ ବି ମିଳିଯିବ ଡାଇରେକ୍ଟ ଚାନ୍ଦବାଲି କିମ୍ବା କେନ୍ଦ୍ରାପଡ଼ା ଦେଇ ଭିତରକନିକାକୁ। ଆପଣ ଡାଇରେକ୍ଟଲି ଭଦ୍ରକ ରେଲୱେ ଷ୍ଟେସନ ବି ଆସିପାରିବେ। ଭଦ୍ରକ ରେଲୱେ ଷ୍ଟେସନ ଓହ୍ଲାଇଲା ପରେ ଆପଣଙ୍କୁ ଭଦ୍ରକରୁ ଚାନ୍ଦବାଲି ଯାଏ ବସ୍ ମିଳିଯିବ। ଆପଣ କଟକରୁ ଜଗତପୁର ଦେଇ ବାୟ ରୋଡ୍ ମଧ୍ୟ ଭିତରକନିକାରେ ପହଞ୍ଚିପାରିବେ। ରହିବା ପାଇଁ ଆପଣ ଭୁବନେଶ୍ୱରରେ ରହିପାରିବେ, ନଚେତ କଟକରେ ବି ରହିପାରିବେ। କଟକରେ ଆପଣଙ୍କୁ ଭଲ ହୋଟେଲ ମିଳିଯିବ, ନହେଲେ ତ ଭଦ୍ରକରେ ବି ରହିପାରିବେ। ଭଦ୍ରକରେ ମଧ୍ୟ ଆପଣଙ୍କୁ ସୁନ୍ଦର ହୋଟେଲ ମିଳିଯିବ, ସେଠୁ ଆପଣ ଭିତରକନିକା ଯାଏଁ ଯାଇପାରିବେ। ତେବେ କ'ଣ ଅଛି ଭିତରକନିକାରେ ଦେଖିବାକୁ ଜାଗା ସବୁ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା କିଛି। ଭିତରକନିକା ନିଜ ଭିତରେ ସାହିତ୍ୟ ରଖିଛି ଆପଣଙ୍କୁ ଆଶ୍ଚର୍ଯ୍ୟ ଆଶ୍ଚମ୍ବିତ କଲା ଭଳି ଅନେକ କିଛି। ପ୍ରଥମତଃ ଚାନ୍ଦବାଲିରୁ ଭିତରକନିକାକୁ ବୋଟ୍ରେ ଯିବାର ଅନୁଭୂତି ଅତ୍ୟନ୍ତ ନିଆରା। ନଦୀର ଦୁଇ ପାର୍ଶ୍ୱର ଜଙ୍ଗଲରେ ଅତି ବେଖିଆଲି ଢଙ୍ଗରେ ବୁଲୁଥିବା କୁମ୍ଭୀର, ସୁନ୍ଦର ହରିଣ ଓ ଅନେକ ପକ୍ଷୀ ଆପଣଙ୍କୁ ଆଶ୍ଚମ୍ବିତ କରିବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଅଛି ଭିତରକନିକାରେ ଦେଖିବାକୁ ଏହି ଭିଡ଼ିଓଟିରେ। ଚାନ୍ଦବାଲିରେ ପହଞ୍ଚିଲା ପରେ ଆପଣ ଓଡ଼ିଶା ବନ ବିଭାଗର ବୋଟ୍ ବୁକ୍ କରିପାରିବେ ଭିତରକନିକା ଯାଏ। ପ୍ରାୟତଃ 1.5-2 ଘଣ୍ଟାର ଏହି ଯାତ୍ରା ଅତ୍ୟନ୍ତ ରୋମାଞ୍ଚକର ଏବଂ ଏହା ଆପଣଙ୍କୁ ଅତି କମ୍ ଦାମରେ ମିଳିପାରିବ। ବୋଟ୍ ଉପରେ ବସି ସ୍ନାକ୍ସ ଆଉ ଚା ସହ ଆପଣ ଦେଖିପାରିବେ ଦୁଇ ପାର୍ଶ୍ୱର ଘନ ଜଙ୍ଗଲ, ଶୋଇଥିବା ଅଥବା ବୁଲୁଥିବା କୁମ୍ଭୀର, ହରିଣ ଇତ୍ୟାଦି। ଆପଣ ଦେଖିପାରିବେ ଅନେକ ପ୍ରଜାତିର ପକ୍ଷୀ। ଆପଣଙ୍କ ଭାଗ୍ୟରେ ଥିଲେ ଆପଣ ଦେଖିପାରିବେ ଏଠିକାର ସେଲିବ୍ରିଟି କୁମ୍ଭୀର କାଳିଆ, ଯାହାର ଲମ୍ବ 23 ଫୁଟ। ଭିତରକନିକାରେ ପହଞ୍ଚିଲା ପରେ ଆପଣ ଦେଖିପାରିବେ ପ୍ରଶସ୍ତ ହେନ୍ତାଳ ବଣ। 150 କିଲୋମିଟର ଏରିଆର ହେନ୍ତାଳ ବଣରେ ଆପଣଙ୍କୁ ଦେଖିବାକୁ ମିଳିବ 62 ଅଧିକ କିସମର ହେନ୍ତାଳ ଗଛ। ସେହିପରି ଏଠି ଆପଣ ଦେଖିପାରିବେ 200 ଅଧିକ ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ। ଏଠାରେ ଅଛି 11,000 ଅଧିକ ପକ୍ଷୀ ବସା। ଭିତରକନିକାରେ ରହିଛି ପୃଥିବୀର ଅନନ୍ୟ କ୍ରୋକୋଡାଇଲ୍ ବ୍ରିଡିଂ ସେଣ୍ଟର ବା କୁମ୍ଭୀର ବ୍ରିଡିଂ ସେଣ୍ଟର, ଯେଉଁଠି ଆପଣ ଦେଖିପାରିବେ 3 ମାସରୁ 2 ବର୍ଷ ଯାଏଁ ଛୋଟ ବଡ଼ ଅନେକ କୁମ୍ଭୀର। ଭିତରକନିକାର ଅନ୍ୟତମ ଆକର୍ଷଣ ହେଉଛି ମାଇ ବଉଳା କୁମ୍ଭୀର ବା ହ୍ୱାଇଟ୍ କ୍ରୋକୋଡାଇଲ୍ ଗୋରି। ଧଳା ରଙ୍ଗର ଏହି କୁମ୍ଭୀରଟି ପୃଥିବୀର ଅତି ଅତ୍ୟନ୍ତ ବିରଳ ପ୍ରାଣୀମାନଙ୍କ ମଧ୍ୟରୁ ଗୋଟିଏ। ତେବେ ଥରେ ବୁଲି ଆସନ୍ତୁ ନା ଭିତରକନିକାକୁ। ଭିତରକନିକାରେ ରହିଛି ପୃଥିବୀର ବିରଳ କୁମ୍ଭୀର ମ୍ୟୁଜିୟମ ବା କ୍ରୋକୋଡାଇଲ୍ ମ୍ୟୁଜିୟମ। ଏଠାରେ ଆପଣ ଦେଖିପାରିବେ ପୃଥିବୀର ବିରଳ ପ୍ରଜାତିର କୁମ୍ଭୀରମାନଙ୍କର କଙ୍କାଳ ଏବଂ ଅବଶେଷ। ଏଠାରେ ଅଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସରେ ସ୍ଥାନ ପାଇଥିବା 19.8 ଫୁଟ 19.8 ଫୁଟର କୁମ୍ଭୀର କଙ୍କାଳ ଏବଂ 17.8 ଫିଟ୍ର ଅଧିକ ଲୁଣି ଜଳ କୁମ୍ଭୀର କଙ୍କାଳ।
ଏଠାରେ ଥିବା ଗେଷ୍ଟ ହାଉସରେ ଆପଣ ରାତ୍ରଯାପନ କରିପାରିବେ। ରାତ୍ରି ଅଧିକ ହେଲେ ଆପଣ ରହୁଥିବା ରୁମ୍ରୁ ବାହାରକୁ ଦେଖିଲେ ଦେଖିପାରିବେ ଜଙ୍ଗଲରୁ ବାହାରେ ବୁଲୁଥିବା ଦଳ ଦଳ ହରିଣ ଓ ଅନ୍ୟାନ୍ୟ ଜୀବଜନ୍ତୁ ସବୁ। ସନ୍ଧ୍ୟାରେ ଭିତରକନିକାରୁ ଚାନ୍ଦବାଲିକୁ ଫେରିବାର ଅନୁଭୂତି ଖୁବ୍ ନିଆରା। ଥକି ଯାଇଥିବା ଦେହକୁ ମିଳିଥାଏ ସନ୍ଧ୍ୟାବେଳର ଥଣ୍ଡା ପବନ, ବୁଡ଼ି ଆସିଥିବା ସୂର୍ଯ୍ୟ ସୃଷ୍ଟି କରିଥାଏ ଗୋଟେ ନିହାତି ମନୋରମ ସୁନ୍ଦର ପରିବେଶ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ ଦ ଓଡ଼ିଶା 360। ଦେଶ ବିଦେଶର ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.theodisha360.com। ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍ ଦ ଓଡ଼ିଶା 360।